ବର୍ତ୍ତମାନର ସବୁଠାରୁ ବଡ଼ ଖବର 12 ବର୍ଷର ସର୍ବୋଚ୍ଚ ସ୍ତରରେ ବିଶ୍ୱ ଚାଉଳ ଦର। ଜାତିସଂଘର ଖାଦ୍ୟ ଏଜେନ୍ସି ଖାଦ୍ୟ ଏବଂ କୃଷି ସଂସ୍ଥାନର ଚାଉଳ ସୂଚକାଙ୍କ 2.8% ବୃଦ୍ଧି ପାଇଛି। ଏହା ବର୍ତ୍ତମାନ 12 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିବା ଫାଓ ପ୍ରକାଶ କରିଛି। ପ୍ରମୁଖ ରପ୍ତାନିକାରୀ ରାଷ୍ଟ୍ରଗୁଡ଼ିକରେ ଦର ବୃଦ୍ଧି ଯୋଗୁଁ ଏହା ହୋଇଛି। ଉଚ୍ଚ ଚାହିଦା ଏବଂ ରପ୍ତାନିକୁ ନିୟନ୍ତ୍ରଣ କରିବା ପାଇଁ ଭାରତର କଟକଣା ଯୋଗୁଁ ବିଶ୍ୱ ବଜାରରେ ଚାଉଳ ଦର ଉଚ୍ଚା ରହିଛି। ସୂଚନା ଅନୁଯାୟୀ ପ୍ରମୁଖ ରପ୍ତାନିକାରୀ ରାଷ୍ଟ୍ରଗୁଡ଼ିକରେ ଦରକୁ ଟ୍ରାକ୍ କରୁଥିବା ଫାଓର ଚାଉଳ ସୂଚକାଙ୍କ ଜୁଲାଇରେ 129.7 ପଏଣ୍ଟରେ ରହିଛି, ଯାହାକି ଜୁନରେ 126.2 ପଏଣ୍ଟ ଥିଲା। ଗତ ବର୍ଷରେ 108.4 ପଏଣ୍ଟ ତୁଳନାରେ ଜୁଲାଇ ସ୍କୋର ପ୍ରାୟ 20% ଅଧିକ। 2011 ସେପ୍ଟେମ୍ବରରୁ ଏହା ସର୍ବୋଚ୍ଚ ସ୍ତର। ସୂଚନା ଅନୁଯାୟୀ ବିଶ୍ୱ ଚାଉଳ ରପ୍ତାନିରେ ଭାରତର ଯୋଗଦାନ 40% ରହିଛି। ତେବେ ଘରୋଇ ବଜାରରେ ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଗତ ମାସ ଭାରତ ସରକାର ଚାଉଳ ରପ୍ତାନି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସୂଚନା ଅନୁଯାୟୀ ପ୍ରତିକୂଳ ଜଳବାୟୁ ସ୍ଥିତି ଯୋଗୁଁ ଘରୋଇ ବଜାରରେ ଚାଉଳ ଦର ରେକର୍ଡ ସ୍ତରରେ ପହଞ୍ଚିଛି। ଗତ 11 ବର୍ଷ ରେକର୍ଡ ଏହା ଭାଙ୍ଗିଛି। ବିଶ୍ୱର ପ୍ରମୁଖ ଚାଉଳ ରପ୍ତାନିକାରୀ ଭାବେ ଭାରତ, ଥାଇଲାଣ୍ଡ, ଭିଏତନାମ, କମ୍ବୋଡିଆ ଏବଂ ପାକିସ୍ତାନ ଜଣାଶୁଣା। ଏହିଭଳି ଏହାର ପ୍ରମୁଖ ଆମଦାନୀକାରୀ ଭାବେ ଚୀନ, ଫିଲିପାଇନ୍ସ, ବେନିନ୍, ସେନେଗାଲ, ନାଇଜେରିଆ ଏବଂ ମାଲେସିଆ ଆଦି ପରିଚିତ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିଭଳି ପ୍ରତିଦିନ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।